ଉଦୟନିଧି ଷ୍ଟାଲିନଙ୍କ ନାମରେ ଏତଲା ଦେବୁ ଏବଂ ତାଙ୍କୁ ଗିରଫ କରିବା ପାଇଁ ଏତଲା ଦେବୁ। ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଅନ୍ୟାନ୍ୟ ରାଜ୍ୟରେ ମଧ୍ୟ ଏହି କାର୍ଯ୍ୟକ୍ରମକୁ ହାତକୁ ନେବୁ। ଯଦି ସନାତନ ଆଜ୍ଞା ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହିବାକୁ ଚାହେଁ, ସନାତନ ଧର୍ମ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ତଥା ସର୍ବପୁରାତନ ଧର୍ମ। କିନ୍ତୁ ଲଜ୍ଜା ଲାଗୁଛି ଭାରତବର୍ଷ ଭଳି ଗୋଟିଏ ଦେଶରେ, ହିନ୍ଦୁ ବହୁଳ ରାଷ୍ଟ୍ରରେ ସଦାସର୍ବଦା ସନାତନ ଧର୍ମ ପ୍ରତି ଅପମାନଜନକ ଶବ୍ଦ ବ୍ୟବହାର କରାଯାଉଛି, ସନାତନ ଧର୍ମକୁ ଅପମାନ କରାଯାଉଛି, ଯାହାକି ଅତ୍ୟନ୍ତ ଦୁଃଖଦାୟକ ବୋଲି କହିବି। ପୂର୍ବରୁ ଆପଣ ଦେଖିଥିବେ ତାମିଲନାଡୁରେ ପୂର୍ବତନ ମୁଖ୍ୟମନ୍ତ୍ରୀ ସେ ସନାତନ ଧର୍ମ ପ୍ରତି ଅତ୍ୟନ୍ତ ଘୃଣ୍ୟ ମନ୍ତବ୍ୟ ଦେଇଥିଲେ। ସନାତନ ଧର୍ମ ଏବଂ ହିନ୍ଦୁତ୍ୱ ଡେଙ୍ଗୁ ରୋଗ ଏବଂ ଏଡ୍ସ ରୋଗର ଭାଇରସ ବୋଲି କହିଥିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ ବୋଲି ମୁଁ କହିବି। ସେମାନେ ହିନ୍ଦୁ କି ଅନ୍ୟ କୌଣସି ଧର୍ମ କଥାଟି ସେଠି ନୁହଁ, ସେମାନେ ହେଉଛନ୍ତି ବିଧର୍ମୀ। ବର୍ତ୍ତମାନ ଦେଖନ୍ତୁ, ଗତକାଲି ତାଙ୍କ ପୁଅ ଉଦୟନିଧି ଷ୍ଟାଲିନ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା ହେବାକୁ ଯାଉଛନ୍ତି ଏବଂ ତାଙ୍କୁ ବିରୋଧୀ ଦଳ ତରଫରୁ ନେତା ଭାବରେ ଚୟନ କରାଯାଇଛି, ଗତକାଲି ସେ ତାମିଲନାଡୁ ବିଧାନସଭାରେ ଯେଉଁ ମନ୍ତବ୍ୟଟି ରଖିଲେ ଅତ୍ୟନ୍ତ ନିନ୍ଦନୀୟ ବୋଲି କହିବି। ସେ ମନ୍ତବ୍ୟରେ ସେ କହିଛନ୍ତି ଏବଂ ଆପଣ ଶୁଣିଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ବିଧାନସଭା ଗୃହରେ ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟ ଏବଂ ଅନ୍ୟାନ୍ୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ସେ ତାଙ୍କ ଅଭିଭାଷଣରେ କହିଲେ ସନାତନ ଧର୍ମ ସମାଜକୁ ଭାଗ ଭାଗ କରୁଛି, ତେଣୁ ସନାତନକୁ ସମାଜରୁ ଲୋପ କରିବାର ଆବଶ୍ୟକ ଅଛି। ସନାତନ ଧର୍ମକୁ ଭାରତବର୍ଷରେ ସମାଜରୁ ସମ୍ପୂର୍ଣ୍ଣ ରୂପେ ଧ୍ୱଂସ କରିବାର ସମୟ ଆସିଛି, ଆବଶ୍ୟକ ଅଛି ବୋଲି କହିଲେ, ଯାହାକି ଅତ୍ୟନ୍ତ ନିନ୍ଦନୀୟ। ଏହି ଘଟଣାକୁ ନେଇ ରାଷ୍ଟ୍ର ହିନ୍ଦୁ ପରିଷଦ ଓଡ଼ିଶା ତୀବ୍ର ବିରୋଧ କରୁଛି। ତାଙ୍କର ଏହି ମନ୍ତବ୍ୟକୁ ଆମେ ଘୃଣ୍ୟ ଏବଂ ଏକ ଛୋଟ ଶ୍ରେଣୀର ମନ୍ତବ୍ୟ ବୋଲି କହୁଛୁ ଏବଂ ଏହି ମନ୍ତବ୍ୟକୁ ଆମେ ତୀବ୍ର ନିନ୍ଦା କରୁଛୁ, ବିରୋଧ କରୁଛୁ ଏବଂ ନିବେଦନ କରୁଛୁ ତାମିଲନାଡୁର ମୁଖ୍ୟମନ୍ତ୍ରୀ ଥାଲାପତି ବିଜୟଙ୍କୁ ଏବଂ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତଥା ମହାମହିମ ରାଷ୍ଟ୍ରପତିଙ୍କୁ ଆମେ ନିବେଦନ କରୁଛୁ, ଏହିପରି ବିଧର୍ମୀ ନେତାମାନଙ୍କୁ ବିଧାନସଭା ଗୃହରେ ନୁହଁ, ତାଙ୍କୁ ଜେଲର ଚାରିକାନ୍ଥ ଭିତରେ ରଖନ୍ତୁ, ନଚେତ୍ ଆଗାମୀ ଦିନରେ ଜୋରଦାର ଆନ୍ଦୋଳନ ହେବ। ଏହି ଘଟଣାକୁ ନେଇକି ରାଷ୍ଟ୍ର ହିନ୍ଦୁ ପରିଷଦ ଓଡ଼ିଶା ସଂଗଠନ ସମ୍ପୂର୍ଣ୍ଣ 100% ଚିନ୍ତିତ ରହିଛି ଏବଂ ଆଗାମୀ ଦିନରେ ଆମେ ସାରା ଦେଶରେ ଏହି ଘଟଣାକୁ ନେଇକି ଆନ୍ଦୋଳନ କରିବୁ। ଏବଂ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଜଣାଇ ଦେବା ପାଇଁ ଚାହୁଁଛି, ଆସନ୍ତା ସୋମବାର 18 ମେ 2024 ତାରିଖରୁ 20 ମେ 2024 सोमवार ठारू बुधवार पर्यंत यही 3 दिन धरी ओडिशार प्रत्येक जिल्लारे आम जिला कमिटी नेतृत्व जिला सभापति मान नेतृत्व में आम प्रत्येक जिला रे जाइकी थाना रे उदयनिधि स्टालिन को नाम रे सरकार तांको गिरफ करी कोर्ट चालान करी जेल को न पठाती ताहले तीव्र आंदोलन हम राजरास्ता को ओह्लैबू किंतु आमे सनातन धर्म प्रति एपरी कटु मंतव्य को सह्य करूँ ना। आम सनातन धर्म प्रति सब जाग्रत रहीचु। आम सनातनी मान एकत्रित करुचु, आम हिंदू मान एकत्रित करुचु, किंतु जो जगार आम धर्म प्रति आँच आसो जो जगार आम धर्म प्रति किए कुठारघात कला भाया शब्द व्यवहार करें आम कौन हालत में छाड़ू ना।